ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଭୁବନେଶ୍ୱର ହୋମଗାର୍ଡ଼ ତରଫରୁ ଆପଣମାନଙ୍କର 27/6/2025ରେ ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, ଆପଣମାନଙ୍କର ଏ ନୋଟିସ୍ରେ ଉଲ୍ଲେଖ କରାଯାଇଛି, ଯେଉଁମାନେ ହୋମଗାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। ତାପରେ ଆପଣମାନଙ୍କର ଯେଉଁଟାକି 6/7/2025ରେ, 6 ଜୁଲାଇରେ ଆପଣମାନଙ୍କର ଲିଖିତ ପରୀକ୍ଷା ହେବାକୁ, ରିଟିନ୍ ଟେଷ୍ଟ ହେବାକୁ ଯାଉଛି, ଯେଉଁଟାକି ସୋଆ ୟୁନିଭର୍ସିଟି କ୍ୟାମ୍ପସ୍, ନିୟର ସମ୍ ହସ୍ପିଟାଲ, କଳିଙ୍ଗନଗର, ଭୁବନେଶ୍ୱରଠାରେ ଆପଣମାନଙ୍କର ହେବାକୁ ଯାଉଛି, ଯେଉଁଟାକି ସକାଳ 9ଟାରେ ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ। ଆପଣଙ୍କର ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ଷ୍ଟାର୍ଟ ହେବ 11ଟାରୁ 12ଟା 30 ପର୍ଯ୍ୟନ୍ତ, ଯେଉଁଟାରେ ଆପଣଙ୍କର ଟୋଟାଲ୍ ମାର୍କ ରହିବ 100 ମାର୍କ, ଯେଉଁଥିରେ ଆପଣମାନଙ୍କର 50ଟା, ଆପଣମାନଙ୍କର 50 ଗୋଟି ପ୍ରଶ୍ନ, ଆପଣଙ୍କର ପ୍ରଶ୍ନ ଆସିବ, ଯେଉଁଟାକି କୋଶ୍ଚିନ୍, ଆପଣଙ୍କ ସର୍ଟ କୋଶ୍ଚିନ୍ ସବୁ ଆସିବ, ଯେଉଁଠାରେ ଆପଣଙ୍କୁ 60 ମିନିଟ୍ ଦିଆଯିବ। ଆପଣମାନ ଜିକେରୁ ପଡ଼ିବ, ଗଣିତରୁ ପଡ଼ିବ, ମାନସିକ ମାନେ ଆପଣ ବ୍ରେନ୍ ଉପରେ, ଆପଣ ମାନେ ଇଣ୍ଟେଲିଜେନ୍ସ ଟେଷ୍ଟ କରିବେ ଆଉ ତାରି ଉପରେ କୋଶ୍ଚିନ୍ ଆସିବ। ତ 50 ମାର୍କର ଟୋଟାଲ୍ ଆସିବ, ଘଣ୍ଟାଏ ଟାଇମ୍ ଦେବେ, ସର୍ଟ କୋଶ୍ଚିନ୍ ସବୁ ପଡ଼ିବ। ତାପରେ ଆଉ ରହିବ କ'ଣ ନା ଆପଣମାନଙ୍କର ରଚନା ରହିବ 50 ମାର୍କ, ଯେଉଁଟାକି 100ଟି ଶବ୍ଦରେ ଆପଣମାନଙ୍କୁ ରଚନା ଲେଖିବାକୁ ପଡ଼ିବ ନିହାତି। ତିନିଟା ଆପଣଙ୍କୁ ରଚନା ଦେବ, ତା ଭିତରୁ ଆପଣ ଗୋଟାଏ ବିଷୟରେ ଲେଖିବେ, ଯାହାର ସମୟ ସୀମା ରହିବ 30 ମିନିଟ୍। ରଚନା ପାଇଁ 30 ମିନିଟ୍, ଟୋଟାଲ୍ ଉପରେ ଦେଢ଼ ଘଣ୍ଟା ରହିବ। ଆଉ ତ ଏହିପରି ଭାବରେ ଆପଣମାନଙ୍କର 6 ଜୁଲାଇରେ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ଭୁବନେଶ୍ୱର ହେବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। ଜୟ ହିନ୍ଦ, ଜୟ ଭାରତ।